ଭୂମିକମ୍ପରେ ଥରିଲା ଜମ୍ମୁ କାଶ୍ମୀର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ରେକର୍ଡ କରାଯାଇଛି। ସୂଚନା ଅନୁସାରେ ସକାଳ ପ୍ରାୟ 7:29 ରେ ଏହି ଝଟକା ଅନୁଭୂତ ହୋଇଛି। ଲେହର 686 କିଲୋମିଟର ଉତ୍ତରକୁ ଏବଂ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏହା ଅନୁଭୂତ ହୋଇଥିବା ସୂଚନା ଦିଆଯାଇଛି। ଭୂମିକମ୍ପରେ ଥରିଲା ଜମ୍ମୁ କାଶ୍ମୀର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ରେକର୍ଡ କରାଯାଇଛି। ସୂଚନା ଅନୁସାରେ ସକାଳ ପ୍ରାୟ 7:29 ଏହି ଝଟକା ଅନୁଭୂତ ହୋଇଛି। ଲେହର 186 କିଲୋମିଟର ଉତ୍ତରକୁ ଏବଂ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏହା ଅନୁଭୂତ ହୋଇଥିବା ସୂଚନା ଦିଆଯାଇଛି।